ନମସ୍କାର ସାଙ୍ଗମାନେ, ମୁଁ ଲିପି। ଆଜି ହେଉଛି ମୋ ସାବିତ୍ରୀ ପୂଜାର ବ୍ଲଗିଂ। ତ ମୁଁ ସାବିତ୍ରୀ ପୂଜାର ପୂର୍ବ ଦିନର କ'ଣ କ'ଣ ଆରେଞ୍ଜମେଣ୍ଟ ଆଉ ସାବିତ୍ରୀ ପୂଜାର କେମିତି ମୁଁ କରୁଛି, ଚାଲନ୍ତୁ ଦେଖିବା। ଫାର୍ଷ୍ଟ ସାବିତ୍ରୀ ପୂଜାର ପୂର୍ବ ଦିନ ମୁଁ ପଳେଇ ଗଲି ପାର୍ଲର। ପାର୍ଲରରେ ଟିକେ ଭିଡ଼ ଥିଲା, ସେଇ ଭିତରେ ମୁଁ ଟିକେ ଭିଡ଼ିଓଟାକୁ ବି ସୁଟ୍ କରିଦେଲି। ମୋ ନମ୍ବରଟା 3 କି 4 ପୋଜିସନରେ ଆସିଥିଲା, ମୋତେ ୱେଟ୍ କରିବାକୁ ପଡ଼ିଲା। ତାପରେ ମୁଁ ବସି ପଡ଼ିଲି ଆଇବ୍ରୋ ସେଭ୍ କରିବାରେ। ମେଘା ମୋର ଆଇବ୍ରୋ ସେଭ୍ କରିଦେଲା। ସତରେ ସାବିତ୍ରୀ ପୂଜା ଯେହେତୁ, ତା ପୂର୍ବ ଦିନ ଟିକେ ପାର୍ଲର ଯାଇକି ଟିକେ ମେକଓଭର ବି କରିଦେବା କଥା। ତାପରେ ମୁଁ ଆଇବ୍ରୋ ସେଭ୍ କରିସାରିଲା ପରେ ପଳେଇଗଲି ମାର୍କେଟ। ମାର୍କେଟ ପ୍ରବଳ ଭିଡ଼ ଥିଲା, ସବୁ ଦୋକାନ ଭିଡ଼। ପୂଜା ଦୋକାନଠୁ ଆରମ୍ଭ କରିକି ଫଳ ଦୋକାନ, ଶାଢ଼ୀ ଦୋକାନ ଆଉ ଆମର ଚୁଡ଼ି, କସ୍ମେଟିକ୍ର ଦୋକାନ, ସବୁ ଦୋକାନ ଭିଡ଼। ଏପଟେ ନା ନୂଆ ବିଞ୍ଚଣା ବହୁତ ବିକ୍ରି ହୁଏ, କାହିଁକି ନା ରାଉରକେଲାରେ ବିହାରୀ ସମୁଦାୟ ବହୁତ ଅଛନ୍ତି। ଆଉ ସାବିତ୍ରୀ ପୂଜାରେ ନା ବିହାରୀ ଲେଡ଼ିଜ୍ ମାନେ ପୂଜା ସରିଲା ପରେ ପ୍ରସାଦ ତାଙ୍କ ହଜବେଣ୍ଡ ମାନଙ୍କୁ ଦିଅନ୍ତି ଆଉ ନୂଆ ବିଞ୍ଚଣାରେ ତାଙ୍କୁ ପଙ୍ଖା କରନ୍ତି। ସେଥିପାଇଁ ନୂଆ ବିଞ୍ଚଣା ଏଇଠି ବହୁତ ବିକ୍ରି ହୁଏ। ଯାହା ହଉ, ମୁଁ ତ ଓଡ଼ିଆ, ଆମ ଓଡ଼ିଆ ସମୁଦାୟରେ ଏସବୁ ଜିନିଷ ନାହିଁ। ଯାହା ହଉ, ଫଳ ଦୋକାନ, ଚୁଡ଼ି ଦୋକାନ ଏଗୁଡ଼ିକ ବହୁତ ଭିଡ଼ ଥିଲା। ସେ ଭିତରେ ରାଉତ ଭାଇ ବି ଦେଖା ହେଇଗଲେ, ହାଏ ହେଲୋ ବି କରିଦେଲେ। ଯାହା ହଉ, କିନ୍ତୁ ଚୁଡ଼ି ଦୋକାନରେ ଏତେ ଭିଡ଼ ଯେ ଆଗରେ ବି ଚୁଡ଼ି ବିକ୍ରି କରି ଲାଗିଛନ୍ତି ଭାଇ, ଆଉ ଭିତରେ ଯେ ଆଉ ପଶି ବି ହଉନି। କସ୍ମେଟିକ୍, ଚୁଡ଼ି, ମେହେନ୍ଦି ସବୁ ଏତେ ଖଚାଖଚ ଭରିଛି, ଆଉ ଜାଗା ବି ନାହିଁ କ'ଣ ଗୋଟେ ଜିନିଷ କିଣିବା ପାଇଁ କି ବାଛିବା ପାଇଁ। ସେଇ ଭିତରେ ମୋର କିଛି ମାର୍କେଟିଂ ସରିଗଲା ଆଉ ମୁଁ ପଳେଇ ଗଲି ପୁଣି ଆମ ଦୋକାନକୁ। ସେଇଠି ବି ଆରେଞ୍ଜମେଣ୍ଟ ଚାଲିଛି ସାବିତ୍ରୀର। ଏ ତା ମୁହଁ ଦେଖେଇବାକୁ ମନା କରୁଛି ସେ। ଯାହା ହଉ, ସେ ମେହେନ୍ଦି ଲଗା ଚାଲିଛି ଆଉ ମେହେନ୍ଦିଟି ବି ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ସେ ଲଗେଇଛି ଆଗ ପଟଟା, ପଛ ପଟଟା ବି ଆହୁରି ସୁନ୍ଦର ହେଇଛି। ଆର ହାତଟାରେ ବି ମେହେନ୍ଦି ଲଗା ଚାଲିଛି। ଆଉ ସେଇ ଭିତରେ ମହାନ୍ତି ବାବୁ ବି ମୋ ପାଇଁ ଗୋଟେ ଶାଢ଼ୀଟିଏ ଆଣିଥିଲେ, ତ ମୁଁ ବି ଟିକେ ଶାଢ଼ୀଟା ପିନ୍ଧିକିରି ଟିକେ ରାମ୍ପ ଶୋ କରିଦେଲି। ଆଉ ଶାଢ଼ୀଟି ରାମ୍ପ ଶୋ କଲା ବେଳକୁ ଅଚାନକ ମୋତେ ଫୋନ୍ ଆସିଲା ଘରୁ, ମୋ ପିଇସା ପିଇସି ଆସିଛନ୍ତି ସାବିତ୍ରୀର ଭାର ନେଇକି। ତ ମୁଁ ଦୌଡ଼ି ପଳେଇଲି ଆମ ଘରକୁ ଆଉ ସେଇଠି ବସିଛନ୍ତି ପିଇସା ପିଇସି। ବୟସ ହେଇଗଲାଣି ପିଇସି, କିନ୍ତୁ ବହୁତ ଖୁସି ଅଛି ସାବିତ୍ରୀ ଭାର ଧରିକିରି। ବୟସ ହେଲେ ସୁଦ୍ଧା ସେ ଆସିଛି। ଶାଢ଼ୀ, ଫଳମୂଳ, ଫଳ ବିଭିନ୍ନ ପ୍ରକାରର ଏଇଠି, ନଡ଼ିଆ, ସପୁରୀ, ମୌସୁମ୍ବି, ଆମ୍ବ, ଖଜୁରୀ, ଡାଳିମ୍ବ, ବିଭିନ୍ନ ପ୍ରକାରର ଫଳ, ସେଥିରେ ତାଳ ବି ଅଛି। ଆଉ ଇଏ ଶାଢ଼ୀ ବି ଆଣିଛି ସାବିତ୍ରୀ ପୂଜାରେ ପୂଜା କରିବ ବୋଲି। ଆକ୍ଚୁଆଲି ଭାର ଆସେ, ମୋ ମାମୁଁ ଘର ବି ମୋତେ ପଇସା ସେପଟୁ ପଠେଇ ଦେଇଛନ୍ତି, ଦୂରରେ ରହିଛନ୍ତି ତ ସେଥିପାଇଁ। ତ ଏତେ ପ୍ରକାରର ଫଳ, କଦଳୀ, ଆମ୍ବ, ମୁଁ ବି କିଛି ଆମ୍ବ ଆଣିଥିଲି, ଆଉ ସପୁରୀ, ଇଏ ଆମର ତରଭୁଜ, ଚୁଡ଼ି, ସିନ୍ଦୁର ଆଉ କିଛି ଜଙ୍ଗଲୀ ଫଳ ବି, ଯୋଉଟା ସାବିତ୍ରୀ ପୂଜାରେ ପୂଜା ହୋଇଥାଏ। ଏସବୁ ଫଳ ଗୁଡ଼ିକ ଆଣିକି ମୋ ପିଇସି ସନ୍ଧ୍ୟାବେଳେ ହାଜର। ଆଉ ଯାହା ହଉ, ମୋତେ ବହୁତ ଖୁସି ଲାଗିଲା ଆଉ ମୁଁ ରେଡି ହେଇଗଲି ଭିଡ଼ିଓ କରିବାରେ। ତ ସକାଳୁ ଉଠିଲି, ଫଳ ଗୁଡ଼ିକ ସଜେଇ ଦେଲି। ହଁ, ସେଥିରେ ମୁଗ ଭିଜା ବି ରଖିଥିଲି। ତ ଏସବୁ ଧରିକିରି ଚାଲିଲି। ମହାନ୍ତି ବାବୁଙ୍କର ଶାଢ଼ୀ ପିନ୍ଧିକିରି ଟିକେ ରାମ୍ପ ଶୋ ବି କରିଦେଲି ଆଉ ପୂଜା ସାମଗ୍ରୀ ଧରି ଚାଲିଲି ମନ୍ଦିରକୁ। ମନ୍ଦିରରେ ବି ଆରେଞ୍ଜମେଣ୍ଟ ଚାଲିଥିଲା। ପାଖାପାଖି 30-40 ଜଣ ସ୍ତ୍ରୀ ଲୋକ ମିଶିକିରି ଇଆଡ଼େ ପୂଜାର ଆରେଞ୍ଜମେଣ୍ଟ ଆମେ କରୁ। ସେପଟେ ମାଙ୍କର ମୂର୍ତ୍ତିକି ବି ଶିଳରେ ମଣ୍ଡା ହେଇଗଲା ହଳଦୀ ଦ୍ୱାରା। କେତେ ସୁନ୍ଦର ଦିଶୁଛି ନା ମାଙ୍କ ମୂର୍ତ୍ତି? ଆଉ ନନା ଏବେ ମନ୍ତ୍ର ପଢୁଛନ୍ତି ଆଉ ମୁଁ ବେଶୀ କଥା କହିବିନି, ଶୁଣିବି। ସ୍ମରନ୍ତେ ସର୍ବାନିତ୍ୟ ସକଳ କାର୍ଯ୍ୟେ ସୁମାଧବ ସଫଳତା ଜୀବନ ପୂର୍ଣ୍ଣମୟୀ ସୀତା ଜୀବନ। ପାଟି କେହି କରିବନି, ଶୁଣ ମନ ଦେଇ। ବହିଟା ଭଲରେ ଶୁଣିବ, ସବୁ ବହି ବୁଝିଯିବ। ଶୁଣିବ, ସବୁ ଜାଣିବ, କିଛି ପାଟି କରିବ। ଧୀରେ ଧୀରେ ଯିବ, ହେଲା? ଧୀରେ ଧୀରେ ପୁରା ଯିବ। ତମେ 3ଟା ବଜେଇ ଆଜି ଆଉ ନା ନା। ଏକାଥରେ 4ଟା ତ। ରାଜା ରାଣୀ ଦୁଃଖେ ଥିଲେ, ଏତକିଲେ ସାଧୁ ପଣ୍ଡିତ ମତ ନେଲେ, ସାବିତ୍ରୀ ଯଜ୍ଞ କରିଲେ। 18 ବର୍ଷ ବିରତ ରଚିଲା ହୋମାହୁତି ମନ୍ତ୍ର। ପୂର୍ଣ୍ଣାହୁତିର ପୂର୍ବ ନିଶି ସପନେ ରାଣୀ ଥିଲା, ସପନ ଶେଷେ ଚାଲିଗଲା। ପ୍ରଭାତେ ରାଜା ପାଶେ ରାଣୀ କହିଲେ ସପନ କାହାଣୀ। ଉଭୟେ ଚିନ୍ତାମଗ୍ନ ଥାଇ ଚଳିଲେ ପୂର୍ଣ୍ଣାହୁତି ପାଇ। ଅନ୍ତିମେ ଆହୁତି କାଳରେ ଦିଶିଲେ ଯଜ୍ଞନଳରେ ଅପୂର୍ବ। ଏଇ ପାଟି କାଇଁ କରୁଛୁ? ଅପୂର୍ବ ଯେ ଯାହା ଗୃହ ଗଲେ ଫେରି, ସପନେ ଦେଖିଲେ ଦେଖିଥିଲି ରାଣୀ, ସେ ଥିଲା ସପନ କାହାଣୀ। ଘଟିଲା ଯଜ୍ଞଶାଳେ ଯାହା। ପୂଜା ପାଖାପାଖି 2 ଘଣ୍ଟା ଚାଲିଲା। ମୁଁ ସମ୍ପୂର୍ଣ୍ଣ ଭିଡ଼ିଓଟି କରିପାରିଲିନି। ଯାହା ହଉ, ପୂଜା ସରିଲା ପରେ ଆଳତିଟି ହେଲା। ଆଳତି ହେଇସାରିଲା ପରେ ଆମେ ସାତ ସାତ ଜଣ ଲେଡ଼ିଜ୍ ମିଶିକି ସୂର୍ଯ୍ୟ ଦେବତାଙ୍କୁ କ୍ଷୀରର ଅର୍ଘ୍ୟ ଦେଲୁ। କ୍ଷୀରର ଅର୍ଘ୍ୟ ଦେଇ ସାରିଲା ପରେ ଆମର ସାବିତ୍ରୀ ପୂଜାଟି ସମାପ୍ତ ହେଲା। ଆଉ ଯେଝା ଘରକୁ ଯିଏ ଗଲୁ, କାହିଁକିନା ଦିନ 2ଟା ବାଜି ସାରିଥିଲା। ସମସ୍ତେ ଚାଲିଗଲା ପରେ ମନ୍ଦିରଟି ଫାଙ୍କା ହେଇଗଲା ଆଉ ବହୁତ ଅପରିଷ୍କାର ବି ହେଇଥିଲା। ତ ନନା ବି ପୁରା ପରିଶାନ ଥିଲେ, ମନ୍ଦିରଟି ସଫା କେମିତି ହବ। ଯାହା ହଉ, 2:30 ବାଜିଲାଣି, ନନା ବି ବ୍ୟସ୍ତ ହେଇଗଲାଣି ଆଉ ସିଏ ବି ବ୍ୟସ୍ତ ହଉଥାନ୍ତି, ମୁଁ କେମିତି ଘରକୁ ଯିବି। ଆଉ ବହୁତ ବ୍ୟସ୍ତ ଭିତରେ ମୁଁ ତାଙ୍କର ଗୋଟିଏ ଭିଡ଼ିଓଟିଏ ବି କରିଦେଲି ତାଙ୍କର ପଏଣ୍ଟ ଅଫ୍ ଭ୍ୟୁ ଜାଣିବା ପାଇଁ। ନନା, ଆଜି କେତେ ଇନକମ୍ ହେଲା? କିଛି ହେଇନାହିଁ, କାମ ସରିଲା, ଏବେ ଯାଉଛୁ, ଗାଧୁଆ ପାଧୁଆ ହବ। ମାନେ ଅଗାଧୁଆ କରିଥିଲ ନା କ'ଣ? ଝାଳ ଗାଧୋଇନି, ଝାଳ। ଆଚ୍ଛା, ନନାଙ୍କ ଦକ୍ଷିଣା। 800 ତ ତମେ ତ ଗଣୁଛ, ମୁଁ କ'ଣ ଗଣିବି ଆଉ ଅଧିକା? ମାନେ ଆକ୍ଚୁଆଲି ବ୍ଲଗିଂ କରୁଛି। ଏ ରବେ, ବଗି କରୁଛୁ ବାସ। ଲୋ ମା ଲୋ, ନାନୀ ମତେ ଚମକେଇଲେଣି। ଯାହା ହଉ, ଟିକେ ଫଟୋ ଫଟୋ ନ ଉଠେଇଲେ କେମିତି ହବ? ତ ନନାର ପଇସା ସହ ଆମର ଫଟୋ ଗୋଟେ ସେଲଫି ଫଟୋଟେ ବି ଉଠିଗଲା। ଯାହା ହଉ, ସେଇଠି ଭାଉଜ ମାନେ ବି ଥିଲେ। ନନାକୁ ଧରିକିରି ଆମେ ସେଲଫି ଫଟୋ ଉଠେଇଲୁ। ଏଇଠି ଭାଉଜ ଆଉ ଭାଇ, ସାବିତ୍ରୀ ସତ୍ୟବାନ ପୁରା ରେଡି ଫଟୋ ଉଠେଇବାରେ। ଏଇଠି ଭାଉଜ ବି ମତେ ଜାକିକି ଧରିଛନ୍ତି। ଯାହା ହଉ, ତାପରେ ମୁଁ ପଳେଇ ଆସିଲି ଘରକୁ। ଏଠି ମହାନ୍ତି ବାବୁଙ୍କୁ ବି ଡାକିବାର ଥିଲା, ତାଙ୍କୁ ଭୋଗ ବି ଦବାର ଥିଲା। ତ ମୋ ମା ବି ମତେ ବହୁତ ହେଲ୍ପ କଲେ, ପରିବା, ସରି, ପରିବା ନୁହେଁ, ଫଳ ଗୁଡ଼ିକ ପରିଷ୍କାର କରିକିରି ଭୋଗ ରେଡି କରିବାରେ। ତ ମୁଁ ଭୋଗ ରେଡି କରିଦେଲି ଆଉ ମହାନ୍ତି ବାବୁଙ୍କ ଏଇ ଆସିଗଲେ। ମହାନ୍ତି ବାବୁ ପୁରା ବହୁତ ଖୁସି ଅଛନ୍ତି, କାହିଁକିନା ତାଙ୍କର ଏଇ ମୁଗ ଚକଟା ଭାରି ଫେଭରେଟ ଅଛି। ମହାନ୍ତି ବାବୁ ପୁରା ଖୁସି ଖୁସିରେ ମୁଗ ଚକଟା ବି ଖାଇଲେ। କହିଲେ, ଡିନରରେ ବି ଏକୁ ହିଁ ଖାଇବି। ଡିନର ବି କଲେ ଚଳିବ। ଏପରି ଭାବରେ ମୋର ସାବିତ୍ରୀ ପୂଜାର ଦିନଟି କଟିଲା। ଯାହା ହଉ, ଏତେ ପୂଜା ପାଠ ଭିତରେ ଆଉ ଭୋକ ଶୋଷ ନଥିଲା। ମତେ ବି 3ଟା ବାଜିଗଲା ପ୍ରସାଦ ଖାଇବାରେ। ଯାହା ହଉ, ଏହା ହେଉଛି ମୋର ସାବିତ୍ରୀ ପୂଜାର ବ୍ଲଗିଂ। ରହିଲି, ନମସ୍କାର।